Guys, welcome to Jishna's vlog. ଆମେ ବାହାରି ଗଲୁ କୁଆଡ଼େ ଗୋଟେ ବୁଲି। ତ ଆମେ ଏଇଟା ରଜର ବ୍ଲଗ୍ ଟିକେ ଲେଟ୍ରେ ପଡ଼ିଲା, କାହିଁକିନା ମୁଁ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ହେଉନଥିଲା। ବହୁତ ସାରା ରଶ୍ରେ ଥିଲି, ଅଫିସ୍ ଥିଲା, ତ ଏଡ଼ିଟ୍ କରିବାକୁ ସମୟ ହେଉନଥିଲା। ମୁଁ ଆର ମିନି ବ୍ଲଗ୍ ପକାଇ ଦେଇଥିଲି। ତ ମିନି ବ୍ଲଗ୍ରେ ଆପଣ ଯାହା ଯେତିକି ଦେଖିଥିବେ, ଏଇଟା ଫୁଲ୍ ବ୍ଲଗ୍। ଏଥିରେ ମୁଁ ସବୁ କିଛିର ଅପଡ଼େଟ୍ ଦେବି। ତ ଚାଲନ୍ତୁ, ମୁଁ କୁଆଡ଼େ ବୁଲିବାକୁ ଯାଉଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ପ୍ରକୃତିର ଦୃଶ୍ୟକୁ ଦେଖି ଆମେ ଆଗକୁ ବଢ଼ୁଛେ ଆଉ ବହୁତ ସୁନ୍ଦର ବି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇ ଜାଗାକୁ ପ୍ରଥମ ଥର ହିଁ ଯାଇଛି। ଯେଉଁ ଜାଗାକୁ ମୁଁ ଏବେ ଯାଉଛି, ଆପଣମାନେ ହୁଏତ ବହୁତ ଜାଣିଥିବେ, ଦେଖିଥିବେ। ମୁଁ ଆ ବିଷୟରେ ବେଶୀ କିଛି ଜାଣିନି ଆଉ ଦେଖିନି, ବଟ୍ ପ୍ରଥମ ଥର ପାଇଁ ଯାଉଛି ଆଉ ବହୁତ ସୁନ୍ଦର ଜାଗାଟି। କାହିଁକିନା ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏବେ ଦେବକୁଣ୍ଡ ହିଁ ଯାଉଛି, କାହିଁକିନା ଏଇଠି ବୋର୍ଡ଼ରେ ଆପଣଙ୍କୁ ଦେଖା ଦେଇଥିବ ଦେବକୁଣ୍ଡ ଲେଖାଟି। ତ ହଁ ଆଜ୍ଞା, ମୁଁ ଦେବକୁଣ୍ଡ ହିଁ ଯାଉଛି, ଯେଉଁଟାକି ଆଗରୁ ବହୁତ ସାରା ବ୍ଲଗ୍ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଆଉ ବହୁତ ସାରା ବ୍ଲଗ୍ ବି ଆପଣମାନେ ଜାଣିଥିବେ ସବୁ କିଛି। ତ ମୁଁ ଏଇଠି କିଛି ଇନଫର୍ମେସନ୍ ଆପଣଙ୍କୁ ଦେବିନି। ବସ୍ ମୁଁ ଯାଇଥିଲି, ମୁଁ କେତେ ଏନ୍ଜୟ କଲି ଆଉ ଆପଣମାନେ ବି ଏନ୍ଜୟ କରିପାରିବେ। ଏଇଠି ଆମେ ଟିକେଟ୍ ବି କାଟିଦେଲୁ। 120 ଟଙ୍କା ଟିକଟ୍ ପଡ଼ିଲା। ଆମର ସ୍କୁଟି ଦୁଇଟା ଥିଲା ଆଉ ତା ଭିତରେ ଆମେ 5 ଜଣ ଥିଲୁ ଆମେ। ତ ଏତିକି ଥିଲା। ଆମ ସହିତ ଗୋଟେ ବେବି ବି ଥିଲା, ସାରଙ୍କ ଝିଅ। ଆଉ ଏଇଟା ଗୋଟେ ୱାଟରଫଲ୍ ଟାଇପ୍ର ଏଇଠି କିଛି ଦେଖାଥିଲା, ଛୋଟ ଦୃଶ୍ୟଟି, ଯେଉଁଟାକି ଭିତରେ ଅଛି। ତାପରେ ଏଇଠି ସମସ୍ତେ ଫଟୋ ଭିଡ଼ିଓ ନେଉଥିଲେ। ଆମ ଗାଡ଼ି ଗୁଡ଼ାକ ଠିଆ ହେଇଛି ଆଉ ଆମେ ବି ଠିଆ ହେଇଛୁ। ଏଇଟା ଦିଦି ଆଉ ସାର୍ ବି ଠିଆ ହେଇଛନ୍ତି, ଛୁଆ ଆଉ ମ୍ୟାଡ଼ାମ୍। ତାପରେ ଆମେ ଏଇଠି ଅଟକି ଗଲୁ, କାହିଁକିନା ଆମ ଗାଡ଼ିରେ କିଛି ଚିପ୍ସ ବଗେରା ଖାଇବାର ସାମାନ ଥିଲା, ଯେଉଁଟାକି ଭିତରକୁ ଛାଡ଼ୁନଥିଲେ। ଜରି ଭିତରେ ଯେଉଁ ସାମାନ ଥିବ, ଭିତରକୁ ଛାଡ଼ୁନାହାନ୍ତି। ଆପଣ ପେପରରେ ଚାହିଁଲେ ବି ଢାଳିକି ନେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ଜରି ଭିତରକୁ ନେବାର ଏଲାଉ ନାହିଁ। ତାପରେ ଆମେ ସେଇଠୁ ଭିତରକୁ ଆଗକୁ ବଢ଼ି ଚାଲିଲୁ। ତାପରେ ବଢ଼ିଆ ମାତ୍ରାରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ରକୃତିର ଦୃଶ୍ୟ ସହିତ ପାହାଡ଼ର ମନୋରମ ଦୃଶ୍ୟ। ଆଉ ଯେମିତି ଲାଗୁଛି ପାହାଡ଼ ଗୁଡ଼ାକ କଥା କହୁଛନ୍ତି, ମୋତେ କିଛି କହୁଛନ୍ତି। ଏଇ ଜଙ୍ଗଲରୁ ଯଦି ବାଘ ବାହାରିବ, ତୁ କ'ଣ କରିବୁ ହେଁ? ମରିଲେ ବୋଲି ଜାଣ। ମଲେ ବୋଲି ଜାଣିବି କାହିଁକିନା ଯଦି ବାଇଚାନ୍ସ ସେ ଛାଡ଼ିଦେଲା, ଯେମିତି ସେ ବଉଳା ଗାଈ ଉପରେ ଛାଡ଼ି ଦେଇଥିଲା ଗାଈଟାକୁ, ତତେ ଯଦି ସେମିତି ଭାବିକି ସେ ଛାଡ଼ିଦେବ, ତାହେଲେ କିସ କରିବୁ? ବାଘ ନାହିଁ ବୋଲି। ଓହୋ, ଯଦି ବାଇଚାନ୍ସ, ଇନ୍ ଏନି ଚାନ୍ସ, କ'ଣ କରିବୁ କହ ହେଁ? ଯଦି ତତେ ସେ ଦେଖିବ, ତୁ ତ ଅଧା ବେହୋସ ହେଇଯିବୁ ନା। ନା ତାକୁ କହିବୁ ଛାଡ଼ିଦେ ବୋଲି ମତେ? ଫାଇଟିଂ କରିବ ତ ଛାଡ଼ିଦେବ। ଫାଇଟିଂ କରିବୁ, ବାহ! ତ ଏଇଠି ଦେଖନ୍ତୁ, ଏ ପାଗେଳିକୁ କାଳେ ସେ ବାଘ ସହିତ ଫାଇଟିଂ କରିବ କହୁଛି। ଓ ମାଇ ଗଡ୍, କୋଉ ମଣିଷ ତତେ ଗଢ଼ିଛି କେଜାଣି? ତାପରେ ଏଇଠି କୋଉ ଗୋଟେ ଘାଟ ଥିଲା, ଚୂଡ଼ାମଣି ଦିଉ ପୁନର୍ବାର ଘାଟ I think, କ'ଣ ଗୋଟେ ଥିଲା, ମୋତେ ବି ଜଣା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ହିଁ ଯାଇଛି ଏଇଠିକୁ। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ କହିବେ। ତାପରେ ଆମେ ଏଇଠି ଆଗକୁ ବଢ଼ୁଛୁ। ମୁଁ ଏଇଠି କିଛି ଭ୍ୟୁ ନେଉଛି ପଛର, ଯେମିତିକି ଫ୍ରଣ୍ଟ କ୍ୟାମେରାରୁ ଆପଣମାନେ ଜାଣିପାରୁଥିବେ। ଆଉ ତ ଏମିତି ହିଁ ଆମେ ଚାଲିଛୁ। ତାପରେ ଏଇଟା ଗୋଟେ, ଆମେ ଆଗକୁ ଆଗକୁ ବଢ଼ିଲା ବେଳକୁ ଏଇଠି ଗୋଟେ ଶୌଚାଳୟ ବି ପଡ଼ିଲା। ଏଇଠି ଲେଡ଼ିଜ୍ ଜେଣ୍ଟସ୍ ଦୁଇ ଟାଇପ୍ର ଶୌଚାଳୟ ଅଛି ଆଉ ତା ସହିତ ଏଇଠି ପାଣି ପାଇଁ ବି ସୁବିଧା ଅଛି। ଆପଣ ଚାହିଁଲେ ପାଣି ବି ନେଇପାରିବେ। ସେଇଠୁ ଟିକେ କିଛି ମାତ୍ରାରେ ଆଗକୁ ଗଲେ, 100 ମିଟର ଭଳିଆ, ଆପଣ ଯଦି 100ରୁ 150 ମିଟର ଆଗକୁ ଯିବେ, ଆପଣଙ୍କୁ ଏମିତି ଜାଗା ଗୋଟେ ପଡ଼ିବ। ଏଇଥିରୁ ଆପଣ ବାଇକ୍ ବା କୌଣସି ଆପଣଙ୍କ ଯାନ ନେଇକି ଆଗକୁ ବଢ଼ିପାରିବେ ନାହିଁ। ତ ଏଠି ଆମେ ଆମ ଗାଡ଼ି ଗୁଡ଼ାକ ଥୋଇ ଦେଇକି, ରଖିଦେଇକି ଆମେ ଆଗକୁ ବଢ଼ିବା। ଆଗକୁ ଗୋଟେ ଆଡ଼ଭେଞ୍ଚରସ୍ ଅଛି, ବହୁତ ଗୋଟେ ଏକ୍ସପ୍ଲୋର କରିବାର ଅଛି, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଥିଲି। ତ ମ୍ୟାଡ଼ାମଙ୍କ ହାଲତ ଛୁଆକୁ ଧରିକି ପୁରା ବେହାଲ ଆଉ ଛୁଆ ବି କାହା ପାଖକୁ ଯାଉନି। ତ ଆମେ ଏଇଠି ବାହାରି ପଡ଼ିଲୁ ଆଗକୁ। ଏଇଠୁ ଏବେ ଚାଲିବ 2 କିଲୋମିଟର। ହଁ, ଆଉ ମୁଁ କହୁଛି, ଦେଖୁନ ତ, ଲୋକ ଚାଲିକି ବି ଆସନ୍ତି। ଆଉ ଏଇଟା ପାହାଡ଼ ଆଉ ପାଣିର କମ୍ବିନେସନ୍, क्या लग रहा है, ଏଇ ଟାଇପ୍ର ମୁହଁରୁ ଆବାଜ ଆସୁଥିଲା। ମାନେ जन्नत ने क्या ही बना दिया। ମାନେ ବହୁତ ସୁନ୍ଦର ଲାଗୁଥିଲା ଖାଲି ଆଖିରେ। ମେ ବି କ୍ୟାମେରା ସେତିକିଟା ଆପଣଙ୍କର କ୍ୟାପଚର୍ ନ କରିପାରେ, କିନ୍ତୁ ବହୁତ ସୁନ୍ଦର ଥିଲା। ଆଉ ଏଇଠୁ ଆମକୁ ଯଦି ଚାଲିବାର ହିଁ ଥିଲା, ତ ସମସ୍ତେ ବହୁତ ୱାରିଡ୍ ଥିଲେ କେମିତି କ'ଣ ଚାଲିବେ, କାହିଁକିନା କେହି ବି ଚାଲିକି ଯିବା ପାଇଁ ନାରାଜ। ଆମେ ବି ଚାଲିଛୁ ଏଇଠୁ ପାଖାପାଖି। ସାର୍ ତ କହୁଛନ୍ତି 2 କିଲୋମିଟର ଚାଲିବାକୁ ପଡ଼ିବ, ମୋତେ ତ ଜଣା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ସାଙ୍ଗମାନେ, ଯଦି ଜଙ୍ଗଲ ଭିତରୁ ବାଘ ବାହାରିଲା, I don't know ମୁଁ କ'ଣ କରିବି। ମୋ ଦିଦି ତ କହିଲା ତା ସହିତ ଫାଇଟିଂ କରିବ। ଏଇ ମଣିଷଟା, ଏଇ ଯେଉଁ ଧଳା କୁର୍ତ୍ତୀରେ ଆପଣଙ୍କୁ ଦେଖାଯାଉଛି, ସେ କହିଲା କାଳେ ବାଘ ବାହାରିଲେ ତା ସହିତ ଫାଇଟିଂ କରିବ। ଆଉ ଇଏ ସାର୍, ମ୍ୟାଡ଼ମ୍ ଆଉ ଗୁଲୁ ବି ଚାଲିଛି। ଗୁଲୁ କାଖ ହେଇଛି ବାଇ, ସେ ଚାଲୁନି। ତ ଆମେ ଚାଲିଛୁ, ଜଣା ନାହିଁ ଆଉ କେତେ ବାଟ। ଦେଖିବା, ଉପରକୁ ପହଞ୍ଚିକି ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି କ'ଣ, କେଉଁଠି ଆମେ ପହଞ୍ଚୁ। ଚାଲନ୍ତୁ, ପାଖାପାଖି ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଠୁ ପାଣି ଯାଉଛି। ଆପଣମାନେ ଦେଖିପାରୁଥିବେ ୱାଟରଫଲ୍ଟାକୁ। ଏମିତି ପାଣି ଯାଉଛି ଏପଟେ। ଏଇଟା ସିନ୍ ଦେଖନ୍ତୁ କିଛି ଭିଉ ଉପରର। ମତେ ପୁରା ଲାଗୁଛି ଯେମିତି ଆନିମେସନ୍ ମୁଭିରେ ଆମେ ଦେଖୁନୁ ପାହାଡ଼ ଫାହାଡ଼, ସେମିତି ପୁରା ହିଁ ଦେଖାହେଉଛି। ଏପଟେ ବି ପାଣି ଆଉ ଆମେ ଚାଲିଛୁ ପୁଣି। ଏଇଟା ଦେଖନ୍ତୁ, ଗୋଟେ ଉଠାଣି ଅଛି। ଏଠି ସବୁ ପ୍ରଜାପତି ମାନେ ବି ଉଡ଼ୁଛନ୍ତି। ଆଉ ଏଇ ଉଠାଣିରେ ଆମେ ଉଠିକି ଯାଉଛେ। ଇଏ ହେଉଛନ୍ତି STP video creation, କହୁଛନ୍ତି ଏଇଟା ସବୁଠୁ ଉଚ୍ଚା ଘାଟି। ଟାଣିବି ନାହିଁ ସେ? ତ ଛୁଆକୁ ନେଇକି ଚାଲିବା ବହୁତ ମୁସ୍କିଲ ହେଇଯାଉଛି। ଛୁଆ ଟୋଟାଲି ଚାଲୁନି। ଆଉ ସାର୍ଙ୍କ ପାଖରେ କାଖ ହେଇଥିଲା, ପୁଣି ପଳେଇଲା ମ୍ୟାମ୍ଙ୍କ ପାଖକୁ। ଆଉ ଆମ ଅବସ୍ଥା ପୁରା ଖରାପ। ଗୋଟେ ଆଉ ଛୁଆ ଜମା ଆସୁନି। ଏମିତି ପାହାଡ଼ ପାହାଡ଼ ରାସ୍ତା, ଉଠାଣି। ଗାଇଜ୍, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ ଅବସ୍ଥା ପୁରା। 12 ବାଜି ସାରିଲାଣି, ଜମା ଇଚ୍ଛା ନାହିଁ ଆଉ ଚଢ଼ିବାକୁ, କିନ୍ତୁ ଚଢ଼ିବାକୁ ପଡ଼ିବ, କାହିଁକିନା ଆମେ ଆସିଛେ ବୁଲୁ ବୁଲୁ। ଚଢ଼ି ତ ଯିବା, ଓହ୍ଲେଇବାଟା ପୁଣି କଷ୍ଟ। ଏଇଟା କିଛି ଭିଉ ଅଛି, କିନ୍ତୁ ପାହାଡ଼ ଅଛି। ବାଇକ୍ ଏଇଥିରେ ଉଠିକି ଯିବାକୁ ପଡ଼ିବ। ସିଡ଼ି ଅଛି। ମନ୍ଦିରକୁ ରାସ୍ତା। ଏଠି କିଛି ଏମିତି ଅଛି ଭିଉ ପଏଣ୍ଟ, ଯେଉଁଠି ସମସ୍ତେ ହିଁ ଫଟୋ ଭିଡ଼ିଓ କରନ୍ତି। ଆପଣମାନେ ଜାଣିପାରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, ଏଠାକୁ ଗାଧୋଇବା ମନା। ଲୋକମାନେ ଯାଇକି ଫଟୋ ବି ଉଠାଉଛନ୍ତି। ହଁ, ଜାଣିପାରୁଥିବେ, ଏଠି କିଛି ବସିବା ପାଇଁ ବି ଅଛି। ଏମିତି ଚାହିଁଲେ ବସିପାରିବେ, ବସିକି ଭିଉକୁ ଏନ୍ଜୟ ବି କରିପାରିବେ। ଆଉ ୟା, that's the ମନ୍ଦିର। ବଟ୍ ସମହାଉ ମନ୍ଦିର ଓପନ୍ ନାହିଁ, କାହିଁକିନା ରଜ ଅଛି। ଏଇଟା ହିଁ ଭିଉ ଥିଲା। ଏଇଠି ପାଣି ଦେଖନ୍ତୁ କେମିତି ଝରୁଛି ମନ୍ଦିର ପାଖରୁ, ଦେଖିପାରୁଥିବେ। ଆମ ଛୁଆ ସେ ପାଣି ଦେଖି ବହୁତ ଖୁସି ହେଉଛି। ଏଇଟା ଏଇଟା ପାଣି ଦେଖିକି ଖୁସି ହେଉଛି। ଆମେ ଠିଆ ହେଇଛୁ। ସିଡ଼ିରେ ଉଠିକି ଯାଉଛେ। ସାର୍ ଆଗେ ଆଗେ ଚାଲିଛନ୍ତି। ଏମିତି କିଛି ରାସ୍ତା ଅଛି। ସିଢ଼ି ଅଛି, ବହୁତ ସେଫ୍ଟିରେ ଚଢ଼ିବେ ସିଢ଼ିରେ। କେତେ ଉଞ୍ଚା ଉଞ୍ଚା ପାହାଚ। ଗୁଲୁ ଅନେଇଛି, ମୋ ନିଶ୍ୱାସ ଚଢ଼ିଗଲାଣି ଆଉ ଉଠି ପାରୁନି କି। ପାହାଚ ଶେଷ ହଉନି। ସାର୍ ଏଇଠି କହିଲେ ଆଉ ଯାଇପାରିବେନି, ଫିନିଶ। ଯାଇନେ। ଇଏ କାନ୍ଦୁଛି ଯିବ ବୋଲି, ଆଉ ସାର୍ଙ୍କର ତ ଅବସ୍ଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ଏତିକି ସିଢ଼ି ବାକି ଅଛି। ଇଏ ଆସିଲେ ଦିଦି, ସାର୍ ଏକା ଦେଖନ୍ତୁ, ମାନେ ଉଠି ହିଁ ପାରୁନାହାନ୍ତି। ଛୁଆ ପାଣି ପିଉଛି, ସାର୍ ଏବେ କାଖ କଲେ। ବହୁତ ମାନେ ଉଠିବା କଷ୍ଟ। ଭିଡ଼ିଓ ଆମେ ଚାଲିଲୁ ଏବେ ପୁଣି। ଏ ପଛରେ ସାର୍ ଏକା ଆସୁଛନ୍ତି ଛୁଆ ଧରିକି, ଦିଦି, ଇଏ ଆମ ଛୁଆ। ଆଉ ଏଇଟା ରାସ୍ତା ଦେଖନ୍ତୁ, ଆହୁରି ସିଢ଼ି କେତେ ଅଛି, କେମିତି ଆମେ ଚଢ଼ିବା ଭାବୁଛୁ। ଖାଲି ଅନେଇକି ରହିଛି। ଏ ଛୁଆ ଅନଉଛି, ଛୁଆ କିନ୍ତୁ କାଖରୁ ଆଉ ଜମା ଓହ୍ଲାଉନି। ଆଉ ସେ ଉପରେ ପହଞ୍ଚିଗଲାଣି। ଚାଲନ୍ତୁ, ପୁଣି ଆମେ ଉଠିବା ଆମ ସଫର। ଛୁଆ ଆଉ ରହିଲାନି ସାରଙ୍କ ପାଖରେ। ସାର୍ ଏଇନା ବ୍ୟାଗ୍ କାନ୍ଧେଇଛନ୍ତି, ଗୋଟେ ପରଫେକ୍ଟ ହଜବେଣ୍ଡ ହେବାକୁ ଟ୍ରାଏ କରୁଛନ୍ତି। ଗୋଟେ ସାଇଡ଼୍ରେ ବ୍ୟାଗ୍ ପ୍ୟାକ୍ ଆଉ ଗୋଟେ ସାଇଡ଼୍ରେ ମ୍ୟାଡ଼ମଙ୍କ ପର୍ସ, ଆଉ ମ୍ୟାଡ଼ମ ଛୁଆ ଧରିଛନ୍ତି ଆଉ ଆମେ ଉଠୁଛୁ। ଏମିତି କିଛି ସିଢ଼ି ଅଛି। ସେ କ'ଣ ଗୋଟେ ମାଗୁଛି, ଦିଅ ଦିଅ ବୋଲି। ବହୁତ କଷ୍ଟ। ଝାଳରେ ଦେଖୁଥିବେ ମୋ ଅବସ୍ଥା, ପୁରା ଝାଳରେ ଲିସ୍ ପିସ୍ ହେଇଗଲିଣି। ଦେଖୁଛନ୍ତି, ଏମିତି କିଛି ଭ୍ୟୁ ଅଛି। ଏଠିକି ଆମେ ଉଠିକି ଆସିସାରିଲୁଣି ଆଉ ଦୁଇ ସାଇଡ଼ରେ ପୁରା ଜଙ୍ଗଲ ଆଉ ଆମେ ସିଢ଼ିରେ ଉଠୁଛୁ। ଆଉ ସାର୍ଙ୍କ କହିବା କଥା ଏଇଆ କି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଏଇଠି ଗୋଟେ ଜଲ୍ଦ ସେ ଜଲ୍ଦ ରୋପୱେ କରାଯାଉ, କାହିଁକିନା ଲୋକମାନେ ଏଇ ସିଢ଼ିରେ ଉଠିକି ଯାଇକି ଠାକୁର ଦର୍ଶନ କଲା ବେଳକୁ ଠାକୁରଙ୍କ ପ୍ରତି ଲୋକମାନଙ୍କର ଆଉ ଯେଉଁ। ଗାଇଜ୍, ମୁଁ ପୁରା ଥକିଗଲିଣି, ଆଉ କହିପାରୁନି। ଠାକୁରଙ୍କ ପ୍ରତି ଯେଉଁ ଲୋକମାନଙ୍କର ସବୁ ଆସ୍ଥା ରହିଛି, ଏବେ ସାର୍ଙ୍କ କହିବା କଥା ଅନୁଯାୟୀ ଆସ୍ଥା ଭାଙ୍ଗି ଯାଉଛି, କାହିଁକିନା ବହୁତ ବାଟ ଚାଲିବାକୁ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୋର ତ ଅବସ୍ଥା ଦେଖୁଛନ୍ତି ଆପଣମାନେ, କଦର୍ପ ହେଇଗଲାଣି। ଛୁଆ ସେପଟେ କାନ୍ଦୁଛି, ତାକୁ ତା ମାମା ଦରକାର, କିନ୍ତୁ ମାମା ତ ଆଉ କାଖେଇ ପାରୁନାହାନ୍ତି। ତ ସେ ଏମିତି ରାଗୁଛି। ବର୍ତ୍ତମାନ ଛୁଆକୁ ଏଇଠି ବିଞ୍ଚା ଚାଲିଛି। ଆମେ ଠିଆ ହେଇଛୁ କିନ୍ତୁ ଯାଇପାରୁନୁ ଆଗକୁ। ବହୁତ ଲୋକମାନେ ଚାଲିଗଲେଣି, କିନ୍ତୁ ବହୁତ କଷ୍ଟ ସେଇଠି ଚଢ଼ିକି ଆସିବାଟା। ଆଉ ଆପଣଙ୍କର ମୁଁ ପ୍ରିଭିୟସ୍ କ୍ଲିପ୍ରେ ଦେଖେଇଛି ମୋ ଅବସ୍ଥା। ଚାରିଆଡ଼ୁ ଝାଳ ବହୁଛି କିନ୍ତୁ ଆମେ ଉଠିପାରୁନୁ। ଆଉ ଛୁଆ ଖାଲି ସିଢ଼ି ଚଢ଼ିବ ବୋଲି କହୁଛି, କିନ୍ତୁ ଆମର ତ ଅବସ୍ଥା ଖରାପ, ଆମେ ହିଁ ଉଠି ପାରୁନୁ, ତ ତାକୁ କ'ଣ ନେଇକି ଯିବୁ? ୟାର କିଛି ଭ୍ୟୁ ଏମିତି। ଏଇଟା ପାହାଡ଼ ଆଉ ଆମେ ଚାଲିଛୁ ଲାଇନ୍ ବାନ୍ଧିକି, ଆପଣମାନେ ଦେଖିପାରୁଥିବେ। ଆଉ ଚାରିଆଡ଼େ ଗଛ ଲତା, ବହୁତ ଜାଗାଟି ବହୁତ ସୁନ୍ଦର ଅଛି, କିନ୍ତୁ ଏଇ ଯେଉଁ କଷ୍ଟ ଚଢ଼ିବାର, ଚଢ଼ି ହିଁ ହଉନି। ଦେଖନ୍ତୁ, ସାର୍ ବିଞ୍ଚି ବିଞ୍ଚି ଚାଲିଛନ୍ତି। ଆକ୍ଚୁଆଲି ସାର୍ ଅବିକା ଗୁଲୁକୁ ବିଞ୍ଚୁଥିଲେ, ବଟ୍ ସିଏ ଭିଡ଼ିଓ ବନାଉଛନ୍ତି, ସେଇଥିପାଇଁ ଗୋଟେ ହାତରେ ଭିଡ଼ିଓ ବନେଇକି ବିଞ୍ଚୁଛନ୍ତି। ତ ସାର୍ କହିଲେ ଲୋକମାନେ ଛତା ଧରିକି ଯାଆନ୍ତି। ବଟ୍ ମୁଁ ବିଞ୍ଚଣା ଧରିଛି, କାହିଁକିନା ସାର୍ ହେଉଛନ୍ତି ମାନେ ବିଞ୍ଚି ବିଞ୍ଚି ଯାଉଛନ୍ତି, କାହିଁକିନା ଆମ ଗୁଲୁକୁ ଟିକେ ଗରମରେ ସେ ରହିପାରେନି। ତ ଏଇଆ ହିଁ ଥିଲା। ଆମର ତ ଦେଖୁଥିବେ ଝାଳ କୋଉ ରେଟ୍ର ବହୁଛି। ବଟ୍ ହଁ, ମନ୍ଦିର ଦେଖାଗଲାଣି ଏଇଠୁ। ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ମୋତେ ଟିକେ ଟିକେ ଏଇଠୁ ସନ୍ ହେଲାଣି ମନ୍ଦିର, ଯୋଉଟାକି ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଝାଳ, ଏତେ ଅବସ୍ଥା ଖରାପ, କହିହେବନି। ବଟ୍ ଫିର୍ ବି ଆମେ ଆସୁଛୁ, କାହିଁକି ନା ଗୋଟେ ଖୁସି ଲାଗୁଛି ନୂଆ ଜାଗା। ଖୁସି ଯେମିତି ଲାଗୁଛି, ସେମିତି କଷ୍ଟ ବି ଅଛି। ପାଖାପାଖି ଆମେ ପହଞ୍ଚିଗଲାଣି। ମୁଁ ତ ସିଡ଼ି କାଉଣ୍ଟ କରିନି, ବଟ୍ 250ରୁ 300 ଭଳିଆ ମେ ବି ସିଡ଼ି ହେବ। ବଟ୍ ଆମେ ଏଇଠି ଆସିକି ପହଞ୍ଚିଗଲେଣି, ଆପଣ ଦେଖିପାରୁଥିବେ ମନ୍ଦିର ପାଖାପାଖି। ବଟ୍ ରଜ ପାଇଁ ମନ୍ଦିରକୁ ଏବେ ଯିବାକୁ ହିଁ ଦଉନାହାନ୍ତି, କାହିଁକିନା ରଜ ପାଇଁ ଏବେ ମନ୍ଦିର ବନ୍ଦ। କାହିଁକିନା ଆପଣ ଯେମିତି ଜାଣିଛନ୍ତି, ରଜଟା ଝିଅମାନଙ୍କର ପର୍ବ ଆଉ ଏଇଠି ମା ହିଁ ଅଛନ୍ତି ଆଉ ହନୁମାନ ଠାକୁର ଏଇଠି ତାଙ୍କୁ ଜଗିଛନ୍ତି। ଜୟ ଶ୍ରୀ ହନୁମାନ କହିଦିଅନ୍ତୁ। ଏଇଠି ଅମ୍ବିକା ମା ଜଗିଛନ୍ତି। ଏଇଠି ଲେଖା ବି ହେଇଛି ଅମ୍ବିକା ମହାପୀଠ ଦେବକୁଣ୍ଡ। ଆପଣମାନେ ଦେଖିପାରୁଥିବେ, ମୁଁ ପାଖକୁ ବି ଯାଇକି ଦେଖେଇବି। ତ ରଜ ପର୍ବ ପାଇଁ ଏଠି ମନ୍ଦିର ବନ୍ଦ ଅଛି, ବଟ୍ ଲୋକମାନେ ଆସିକି ମାଙ୍କ ପୀଠକୁ ଆସିକି ଦେଖିକି ଯାଉଛନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି, ଏଇଠି ଜୋତା ରଖନ୍ତୁ। ଏଇଠି ହିଁ ଜୋତା ରଖିକି ହିଁ ଯିବାକୁ ପଡ଼ିବ। ମୁଁ ଦେଖାଉଛି, ଏଇଠି ଗଣେଶଜୀ ଅଛନ୍ତି ଆଉ ଯେମିତି ଦେଖନ୍ତୁ ହନୁମାନଜୀ। ଏଇଟା ହିଁ ଥିଲା ମାଙ୍କର ଆସ୍ଥାନ। ଏଇଠି ହିଁ ମା ବିଜେମାନ କରିଛନ୍ତି ଆଉ ଏଇଠୁ ହିଁ ଠାକୁରାଣୀଙ୍କୁ ନେଇ ଆମ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କୁ ପ୍ରତିଷ୍ଠା କରାହେଇଛି। ଆଉ ମାଙ୍କୁ ଦେଖି ବହୁତ ମନରେ ଶାନ୍ତି ମିଳିଲା। ଯଦିଓ ମାଙ୍କୁ ଏଇଠି ଦେଖା କରିବାକୁ ଦେଉନଥିଲେ, କିନ୍ତୁ ଭିତରେ ସାମ୍ନାରେ ପୂଜା ହେଉଥିଲା, ତ ଆମେ ଯାଇ ଦର୍ଶନ କରି ଜୁହାର ହେଇ ଆସିଲୁ। ଆଉ ତାପରେ ସେଇଠିକାର ଭ୍ୟୁ ଦେଖନ୍ତୁ। ଆମେ ସେଇଠି ତଳେ ଠିଆ ହେଇକି ଏଇଠି ଫଟୋ ଭିଡ଼ିଓ ଆପଣଙ୍କୁ ଆଗରୁ ମୁଁ ଦେଖେଇଛି। ତ ଏଇଠି ଥିଲା। ତାପରେ ଏଇଠୁ ଉପରୁ ହିଁ ଝରଣାଟି ଝରିଛି। ଏଇ ପାଣିଟି ସବୁଆଡ଼େ ଯାଇଛି, ଯେତିକି ବି ମୁଁ ଆପଣଙ୍କୁ ୱାଟରଫଲ୍ ପୁଣି ଆମେ ଚାଲିଲୁ ଫେରିକି। ଆମେ ଦର୍ଶନ ସାରି ପୁଣି ଫେରିଲୁ। ମନ୍ଦିର ତଳେ ରହିଗଲା, ଆମେ ପୁଣି ଚାଲିଲୁ। ତ ଏଇଟା କିଛି ଭିଉ। ଏଠି ସବୁ ରେଷ୍ଟ କରୁଛନ୍ତି। ଏପଟେ ଦିଦି ବି ବସିଛି ଆଉ ଏଇଠି ରାସ୍ତା ଏମିତି ଅଛି। ଆମେ ଯିବା ଆଉ ତଳକୁ। ତଳକୁ କେମିତି ପହଞ୍ଚିବା ମୋତେ କିଛି ଜଣା ପଡ଼ୁନି। ମୋର ଅବସ୍ଥା ତ ଆପଣମାନେ ଦେଖନ୍ତୁ, ପୁରା ଝାଳ। କିଛି ମୋତେ ଜଣା ପଡ଼ୁନି, ଇଚ୍ଛା ହେଉଛି ଗାଧେଇ ପଡ଼ିବାକୁ। ଦେଖନ୍ତୁ, ଆମେ ଓହ୍ଲେଇକି ଆସିଗଲୁ, ଏବେ ତଳେ ପହଞ୍ଚିଗଲୁ ପୁଣି ଯୋଉଠୁ ଚଢ଼ିଥିଲୁ। ଲାଷ୍ଟ ଦେଖନ୍ତୁ, ଆମେମାନେ ଫେରି ଯାଉଛୁ। ବୁଲୁ ଏଇଠି ଚାଲୁଛି, ପଛରେ ସାର୍ ଆଉ ମୋ ଦିଦି ଆସୁଛନ୍ତି। ତ ଏମିତି ଟାଇପ୍ର ଚାଲୁଛେ ଆମେ। ଏଇଟା ରାସ୍ତା ଆପଣମାନଙ୍କୁ ମୁଁ ଦେଖେଇ ପାରୁଛି। ଆଉ ସାର୍ ଏଇଠି ପଛରେ ପଚାରୁଛନ୍ତି, ଡବଲ କ୍ୟାମେରା କେମିତି ହେଉଛି, ଆଗ ପଛ କେମିତି ଦେଖାଉଛ? ତ ମୁଁ ଟିକେ ତାଙ୍କୁ ବତଉଛି। ତେଣୁକରି ଚାଲନ୍ତୁ, ବାଏ ବାଏ। ଏଇଠୁ ହିଁ ଆମେ ଯାଇଥିଲେ, ଆପଣ ଦେଖିଥିଲେ। ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। Peace out. ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଏଇପଟୁ ଆମେ ଯାଇଥିଲେ, ପୁଣି ଏଇପଟୁ ଆମେ ବାହାରୁଛୁ। ଆମେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲେଣି। ଏଇଟା ଦେଖନ୍ତୁ, ଆମେ ପୁଣି ଆସିକି ଯୋଉଠି ଯାଇଥିଲେ ସେଇଠି ପହଞ୍ଚି ଏଇଠୁ ବାହାରି ଯିବା। ସେଇଠି ଖାଇବା ପାଇଁ। ତ ଭୋକ ଏତେ ଜୋରରେ ଲାଗିଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ଆମେ ଆସିଲେ ଏଇଠୁ ଆଖୁ ରସ ପିଇବାକୁ। ଏଇଠି ବହୁତ ସାରା ଜିନିଷ ଥିଲା, ଫଳ।